ଭାରତରେ ଆକ୍ରମଣ ପାଇଁ ପିଓକେରେ ଲୁଚିଛନ୍ତି ପାକିସ୍ତାନୀ ଆତଙ୍କବାଦୀ। ଗୁଇନ୍ଦା ସୂତ୍ରରୁ ମିଳିଛି ଏମିତି ସାଂଘାତିକ ସୂଚନା। ସଂକେତ ପାଇବା ମାତ୍ରେ ଭାରତୀୟ ସେନା କ୍ୟାମ୍ପ ଉପରେ କରିପାରନ୍ତି ଆତ୍ମଘାତୀ ଆକ୍ରମଣ। ଆତଙ୍କବାଦୀଙ୍କ ମଧ୍ୟରେ ଅଛନ୍ତି ଜେଏମ୍ ଏଲିଟି ହିଜବୁଲ ମୁଜାହିଦ୍ଦିନର ସଦସ୍ୟ। କଡ଼ା ଜବାବ ଦେବାକୁ ପ୍ରସ୍ତୁତ ଭାରତୀୟ ସେନା। ବିଶ୍ୱର ବିଭିନ୍ନ ଫୋରମରେ ପାକିସ୍ତାନର ଭାରତ ବିରୋଧୀ ଆଚରଣ ଏବଂ ପଦକ୍ଷେପ ବିଫଳ ହେବା ସତ୍ତ୍ୱେ ବି ସେହି ଆତଙ୍କବାଦୀ ଦେଶ ମୁଣ୍ଡରୁ ଓହ୍ଲାଇବାର ନାଁ ଧରୁନି ଭାରତକୁ କ୍ଷତି ପହଞ୍ଚାଇବାର ମାନସିକତାକୁ। ଆତଙ୍କବାଦକୁ ଅସ୍ତ୍ର କରିଥିବା ପାକିସ୍ତାନ ବାରମ୍ବାର ଚେଷ୍ଟା କରୁଛି ଆତଙ୍କବାଦୀଙ୍କ ସହାୟତାରେ ଭାରତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ। ନିକଟରେ ବିଭିନ୍ନ ଗୁଇନ୍ଦା ସୂତ୍ରରୁ ମିଳିଥିବା ଖବର ଅନୁସାରେ ପାକ୍ ଅଧିକୃତ କାଶ୍ମୀରରେ ଲୁଚି ରହିଛନ୍ତି ଅନେକ କୁଖ୍ୟାତ ଆତଙ୍କବାଦୀ ଗୋଷ୍ଠୀ। ସେମାନଙ୍କ ମଧ୍ୟରେ ରହିଛନ୍ତି ଜୈସ୍ ଇ ମହମ୍ମଦ, ଲସ୍କର ଇ ତୟବା ଏବଂ ହିଜବୁଲ ମୁଜାହିଦ୍ଦିନ ଭଳି ଧାର୍ମିକ ଆତଙ୍କବାଦ ଚଳାଇ ଆସିଥିବା ସଂଗଠନଗୁଡ଼ିକର ସଦସ୍ୟ। ସେମାନଙ୍କ ଟାର୍ଗେଟରେ ରହିଛି ଜାମ୍ମୁ କାଶ୍ମୀରର ବିଭିନ୍ନ ସେନା କ୍ୟାମ୍ପ ଏବଂ ଅନ୍ୟ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ସେମାନଙ୍କ ମୁଖିଆମାନଙ୍କ ତରଫରୁ ସଙ୍କେତ ପାଇବା ମାତ୍ରେ ଅନୁପ୍ରବେଶ କରିବା ସହିତ ଆତ୍ମଘାତୀ ଆକ୍ରମଣ କରିପାରନ୍ତି ବୋଲି ବିଭିନ୍ନ ଗୁଇନ୍ଦା ଏବଂ ସୁରକ୍ଷା ସଂସ୍ଥାଗୁଡ଼ିକ ସୌଜନ୍ୟରୁ ସୂଚନା ମିଳିଛି। ସେମାନେ ପିଓକେରେ ବିଭିନ୍ନ ସ୍ଥାନରେ ଛଦ୍ମବେଶରେ ଲୁଚି ରହିଥିବାର ଜଣାପଡ଼ିଛି। ସୂଚନା ଅନୁସାରେ ଲସ୍କର ଗୋଷ୍ଠୀର କିଛି କମାଣ୍ଡର ରାଙ୍କର ଆତଙ୍କବାଦୀ ପିଓକେରେ ପୁଞ୍ଚ ଜିଲ୍ଲାରେ ଲୁଚି ରହିଛନ୍ତି, ଯେଉଁମାନଙ୍କୁ ସାହାଯ୍ୟ କରୁଛି ପାକିସ୍ତାନର ବିଏଟି ବା ବର୍ଡର ଆକ୍ସନ ଟିମ୍। ସେହିପରି ଅନ୍ୟ ଗୋଷ୍ଠୀର ଆତଙ୍କବାଦୀମାନେ ପିଓକେ ସମେତ ଭାରତ ପାକ୍ର ଆନ୍ତର୍ଜାତିକ ସୀମାଠାରେ ମଧ୍ୟ ଆତ୍ମଗୋପନ କରିଛନ୍ତି। ସମସ୍ତ ଗୋଷ୍ଠୀ ପାକିସ୍ତାନ ଆର୍ମିର ଯୋଗାଯୋଗରେ ରହି ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇବା ପାଇଁ ପ୍ରସ୍ତୁତ ହୋଇ ରହିଥିବାର ଜଣାପଡ଼ୁଛି। ତେବେ ସେମାନଙ୍କୁ କଡ଼ା ଜବାବ ଦେବା ପାଇଁ ନିଜକୁ ପ୍ରସ୍ତୁତ କରିଛି ଭାରତୀୟ ସେନା। ପୂର୍ବରୁ ଭାରତର ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରୱଣେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ପ୍ରତି ଜିରୋ ଟଲରାନ୍ସ ନୀତି ଗ୍ରହଣ କରିବାକୁ ଚେତାବନୀ ଦେଇସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।